ପ୍ରଥମ ଅକ୍ଷରରୁ ଆମେ କାହାର କୋଉ ରାଶି ଜାଣିପାରିବା? ଯାହାର ନାଁର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ ବା ଅ ଅଛି ତାହାର ମେଷ ରାଶି। ଯେଉଁମାନଙ୍କର ପ୍ରଥମ ଅକ୍ଷର ଇ, ଉ, ଏ, ଓ, ବ, ବି, ବୁ, ବେ, ବୋ ତାଙ୍କର ହେଉଛି ବୃଷ ରାଶି। ଆଉ ଯେଉଁମାନଙ୍କର ନାଁ କ, କି, କୁ, କେ, କୋ, ବୋ, ଙ, ଛ, ହଁ ତାଙ୍କର ହେଉଛି ମୈଥୁନ ରାଶି। ଆଉ ଯେଉଁମାନଙ୍କର ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡ, ଡି, ଡୁ, ଡେ, ପୋ ତାଙ୍କର ହେଉଛି କର୍କଟ ରାଶି। ସେହିଭଳିଆ ଯେଉଁମାନଙ୍କର ପ୍ରଥମ ଅକ୍ଷର ମ, ମି, ମୁ, ମେ, ମୋ, ଟ, ଟି, ଟୁ, ଟେ ହେଉଛି ସିଂହ ରାଶି। ସେହିପରି ଟୋ, ପ, ପି, ପୁ, ପେ, ପୋ, ଶ, ଣ, ଠ ହେଉଛି କନ୍ୟା ରାଶି। ତାପରେ ର, ରି, ରୁ, ରେ, ରୋ, ତ, ତି, ତୁ, ତେ ତୁଳା ରାଶି। ତ, ନ, ନି, bu, ନେ, ନୋ, ଜ, ଜି, ଜୁ ହେଉଛି ବିଛା ରାଶି। ଜୋ, ଜୁ, ଭ, ଭି, ଭୁ, ଭେ, ଧ, ଫ, ଢ ହେଉଛି ଧନୁ ରାଶି। ତାପରେ ଭୋ, ଖ, ଖି, ଖୁ, ଖେ, ଖୋ, ଗ, ଗି, ଜ, ଜି ହେଉଛି ମକର ରାଶି। ଆଉ ଗୁ, ଗେ, ଗୋ, ସ, ସି, ସୁ, ସୋ, ଦ ହେଉଛି କୁମ୍ଭ ରାଶି। ଆଉ ଦି, ଦୁ, ଦେ, ଦୋ, ଦଇ, ଚ, ଚି, ଥା, ଟ, ଜ୍ଞ ହେଉଛି ମୀନ ରାଶି। ଏମିତି ଆହୁରି ଅପଡେଟ୍ ପାଇବା ପାଇଁ ଆମର ପାଗଲା ଭାଇର ଚ୍ୟାନେଲ ସୁନୀଲ ଦିଲଦାର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ତଳେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ ଆମର ଶୀଘ୍ର